ତୋର ଆଜି ଏଇ ଫାର୍ସ ପାଇଁ ସ୍କୁଲ ଯିବା ବନ୍ଦ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେହି ଦୁଃଖରେ ଥିଲାବେଳେ, ମୁଡ଼୍ ଅଫ୍ ଥିଲାବେଳେ ସ୍କୁଲ ଯିବାକୁ ଇଚ୍ଛା ନଥାଏ କି ସ୍କୁଲ ବନ୍ଦ କରିଦିଅନ୍ତି। କେହି କେବେ ଖୁସିରେ ସ୍କୁଲ ବନ୍ଦ କରିବା ଦେଖିଛନ୍ତି? ତ ଦେଖନ୍ତୁ, ଆମର ଆଜି ସ୍କୁଲ ବନ୍ଦ କରିଦେଇଛି। ବନ୍ଦ କରିବାର କାରଣଟା ଦେଖନ୍ତୁ। କାରଣଟି ହେଲା, ଆଜି ମୋ ହାତକୁ ଦେ, ଅନଲାଇନରେ ଅର୍ଡ଼ର କରିଥିଲା ଏଇ ଘଣ୍ଟାଟି। ତ ଏ ଘଣ୍ଟା ଆଜି ଚାଲି ଆସିଛି। ତ ସ୍କୁଲ, ଠିକ୍ ସ୍କୁଲ ବାହାରିବା ସମୟରେ, ଦେଖନ୍ତୁ, ସ୍କୁଲ ପ୍ୟାଣ୍ଟ ପିନ୍ଧିକି ଅଛି ଆଉ ସାର୍ଟଟି ଚେଞ୍ଜ କରିଦେଇଛି। ଠିକ୍ ସ୍କୁଲ ବାହାରିବା ସମୟରେ ହିଁ ଘଣ୍ଟାଟି ପାର୍ସଲ ବାଲା ନେଇକି ଆସିଲେ। ତ ପାର୍ସଲଟିକୁ ରିସିଭ୍ କରି ଏତେ ଖୁସି ହେଇଗଲା ଯେ ବ୍ୟାଗ ରଖିଦେଇକି ତାକୁ ଧରିକିରି ହିଁ ବସିଗଲା। ଏବେ ଘଣ୍ଟାଟିକୁ ପିନ୍ଧିଛି, ଟିକେ ଦେଖା। ଘଣ୍ଟାଟିକୁ ପିନ୍ଧି ପକେଇଛି, ଏ ଚାଲୁ କରିଦେଇଛି। ପିନ୍ଧିବା ସାଙ୍ଗେ ସାଙ୍ଗେ ଚାଲୁ। ଆଉ ଅତ୍ୟଧିକ ଖୁସିରେ ଆଜି ସ୍କୁଲଟିକି ଯିବା ବନ୍ଦ କରିଦେଇଛି। ତ ଏଇଭଳି ପିଲାକୁ କ'ଣ କୁହାଯିବ? ଦେଖନ୍ତୁ, ଆଜି ସ୍କୁଲ ତ ଯାଇନି, ନ ଯାଇଛି ଭଲ କରିଛି। କାହିଁକିନା ନ ଯିବାର କାରଣଟା ହେଉଛି, ଘଣ୍ଟାଟା ପିନ୍ଧିଲେ କେହି ଦେଖିପାରିବେନି ଗାଁରେ ପାଖ ଆଖରେ। ତ ସ୍କୁଲଟି ବନ୍ଦ କରି ଘଣ୍ଟାଟାକୁ ଟିକେ ପିନ୍ଧିଲେ ତାର ଟିକେ କ୍ୱାଲିଟି ବଢ଼ିଯିବ ବୋଲି ସେ ମନେ କରିକିରି ସ୍କୁଲଟିକୁ ଛୁଟି କରିଦେଇଛି ଅତ୍ୟନ୍ତ ଆନନ୍ଦରେ। ତ ଘରେ ଅଛି ଆଉ ମୋ ସହିତ ଆଜି ମୋତେ ରୋଷେଇରେ ହେଲ୍ପ କରିବ, ନା କ'ଣ କହୁଛୁ? ମତେ ରୋଷେଇ ହେଇଛି। ତତେ ରୋଷେଇ ଆସିନି, ଖାଇ ଆସିଛି। ହୁଁ, ତ ଚାଲ, ମୋ ସହିତ ଆସନ୍ତୁ ଆଉ ଆମର କ'ଣ ହେଉଛି ସବୁ ଦେଖିବ ଆଉ ମୋ ସହିତ ରୁହନ୍ତୁ। ଆସେ, ମୋ ସହିତ ଆସେ। ଆଜି ମୋବାଇଲ ଟିକେ ତୁ ଧରିବୁ, ବ୍ଲଗ୍ଟି ବନିବ। ପିଲାଟି ଆଳୁ କଟାରେ ଲାଗିଯାଇଛି। ନା, ଥାଉ ଥାଉ, ତତେ କଷ୍ଟ କରିବାକୁ ହବ ନା, ମୁଁ କରିଦେବି। ଥାଉ ଥାଉ, ରଖିଦେ। ନା। ମୁଁ ସେମିତି କହିଲି ରୋଷେଇ କରିବା କଥା ନା। ତୁ ଏମିତି ରୋଷେଇ ଜାଣିଛୁ, ଏମିତି ରୋଷେଇ କରିକି ଦେବୁ, ମୁଁ ଖାଇବି, ସେତିକି ଥାଉ ଲୋ ଧନ, ସେଇ ହେଲା। ରଖିଦିଅ, ମୁଁ କାଟିକି କରିଦେବି ରୋଷେଇ, ତୁ ଖାଇବା କଥା ଖାଇବୁ, ହେଲା? ଏଇଗୁଡ଼ା ଦେଖିଲେ। ତ ଫ୍ରେଣ୍ଡ, ମୁଁ ତାକୁ ମଜାରେ କହୁଥିଲି, କିନ୍ତୁ ସିଏ ଦେଖନ୍ତୁ ସତ ସତିକା ବସିଯାଇଛି ମୋତେ ହେଲ୍ପ କରିବା ପାଇଁ। ଆଜି ସେ କରିବନି, କିନ୍ତୁ ଷ୍ଟାର୍ଟଟି କରିଦେଇଛି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆହୁରି ଆଗକୁ ବ୍ଲଗ୍ ବନେଇବାରେ ସପୋର୍ଟ କରନ୍ତୁ। ଆଉ ରହୁଛି, ନମସ୍କାର।